କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, କମ୍ପ୍ୟୁଟର ବିଷୟରେ ଆମେ କିଛି ତ ଜାଣିଛନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟର ଇଭଲ୍ଭ ହେଲା କିପରି, ଆଉ ଇଭଲ୍ଭ ହେଇକି କେଉଁ କେଉଁ ଷ୍ଟେଜ୍ ଦେଇକି ଆଗକୁ ଗଲା, ତ ସେ ପ୍ରଥମେ କେବେ ଆରମ୍ଭ ହୋଇଥିଲା, ଆଉ ବର୍ତ୍ତମାନ କମ୍ପ୍ୟୁଟର ଯାଇକି କେଉଁଠାରେ ପହଞ୍ଚିଛି। ତ ପ୍ରଥମେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା, ତାପରେ ଆସିଲା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର, ଏବଂ ତାପରେ ଆସିଲା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର, ଥାର୍ଡ଼ ଜେନେରେସନ୍ ପରେ ଆସିଲା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର, ଆଣ୍ଡ ଏବେ ଚାଲିଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ଏଇ ଯେଉଁ ପାଞ୍ଚଟି ଜେନେରେସନ୍ର କମ୍ପ୍ୟୁଟର୍ସ ଅଛନ୍ତି, ଏଇ ପାଞ୍ଚଟି ଜେନେରେସନ୍ କମ୍ପ୍ୟୁଟରଙ୍କ ପାଖରେ କ'ଣ ଫିଚର୍ସ ଅଛି, କ'ଣ ସୁବିଧା ଅଛି, ସେମାନେ ଆମକୁ କ'ଣ ସୁବିଧା ଦିଅନ୍ତି, ବା ସେମାନେ କିପରି ଚାଲନ୍ତି, କ'ଣ ଟେକ୍ନୋଲୋଜି ବ୍ୟବହାର ହୁଏ, କିପରି ଏମାନେ ଇଭଲ୍ଭ ହେଲେ, କାହିଁକି ଇଭଲ୍ଭ ହେଲେ, ଏ ସବୁ ଜିନିଷ ଜାଣିବା ଆଜିର ଭିଡ଼ିଓରେ। ତାହେଲେ ଆରମ୍ଭ କରିବା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଠାରୁ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଡାଇଗ୍ରାମ ଆମେ ଗୋଟେ ଦେଖୁଛନ୍ତି, ଗୋଟେ ପିକ୍ଚର ଦେଖୁଛନ୍ତି, ଏଠି ଆମେ ଗୁଡ଼ାଏ ଜିନିଷ ଦେଖିପାରୁଛନ୍ତି, ବହୁତ ଗୁଡ଼ାଏ ଇଲେକ୍ଟ୍ରୋନିକ୍ ସର୍କିଟ ଟାଇପ୍ର ଅଛି, ବହୁତ ଗୁଡ଼ାଏ ହ୍ୟୁଜ୍ ବଡ଼ ଆକାରର ଜିନିଷ ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟରର ଷ୍ଟ୍ରକ୍ଚର ହେଲା। ତ ଏଇ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରଟି ଅଛି, ତା ସେ କେବେ ଆରମ୍ଭ ହେଲା, ତା ଟାଇମ୍ ପିରିୟଡ୍ ଥିଲା 1940 to 1956। ତ 1940 ଆଉ 1956ର ଯେଉଁ ଡ୍ୟୁରେସନ୍ଟା ଥିଲା, ସେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ବ୍ୟବହାର କରାଯାଉଥିଲା। ତ ଏଇ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅଛି, ଏଠି ଆମେ ଯେଉଁ ଏତେ ଗୁଡ଼ିଏ ଜିନିଷ ଦେଖୁଛନ୍ତି, ଏସବୁ ଯେଉଁ ଜିନିଷ ଆମେ ଦେଖୁଛନ୍ତି, ସେଗୁଡ଼ାକ ହେଲା ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ। ତ ଏଠି କ'ଣ ହେଉଥିଲା, ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ ଗୁଡ଼ାକ ଲାଗୁଥିଲା, ଆଉ ଯାହା ପାଇଁ କମ୍ପ୍ୟୁଟର ଚାଲୁଥିଲା, ସେତେବେଳେ ତାହା ଭ୍ୟାକ୍ୟୁମ୍ ଟ୍ୟୁବ୍ରେ କାମ କରୁଥିଲା। ତା ସହିତ ତାର ଆଉ କ'ଣ କ'ଣ ଫିଚର୍ସ ଥିଲା, ସେଇ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ତା ମାନେ ବାଇନାରୀ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ଯେଉଁଟାକି କେବଳ ମେସିନ୍ ହିଁ ବୁଝିବ, ସାଧାରଣ ମଣିଷ ବୁଝିପାରିବନି। ତା ସହିତ ତା ସାଇଜ୍ ବହୁତ ବଡ଼ ଥିଲା, ଏଠି ଆମେ ଚିତ୍ରରେ ଦେଖିପାରୁଛନ୍ତି ତା ସାଇଜ୍ ଗୁଡ଼ାକ କେତେ ବଡ଼ ବଡ଼ ଦେଖିପାରୁଛନ୍ତି। ସେଇଭଳି ଭାବରେ ସେ କେବେ ବିଶ୍ୱାସ ଯୋଗ୍ୟ ନଥିଲା, ଆଉ ବହୁତ ଡିଫିକଲ୍ଟ ଥିଲା ତାକୁ ୟୁଜ୍ କରିବା ପାଇଁ, ଏତେ ୟୁଜର୍ ଫ୍ରେଣ୍ଡଲି ନଥିଲା। ସେହି ସବୁ କମ୍ପ୍ୟୁଟର ଗୁଡ଼ିକ ନାଁ ହେଉଛି ଏନିଆକ୍, ଏଡ୍ଭାକ୍, ୟୁନିଭାକ୍, IBM 701 ଆଉ IBM 650। ବୁଝିହେଲା, ତ ଏବେ ଆମେ ଜାଣିପାରିଲେ କି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କିଭଳି ଦେଖାଯାଉଥିଲା, ସେଥିରେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ କ'ଣ ୟୁଜ୍ ହେଉଥିଲା, ତା ସହିତ ଫିଚର୍ସ କ'ଣ। ତ ଏଠି ଯେଉଁ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ସାଇଜ୍ ବହୁତ ବଡ଼ ଥିଲା, ବିଶ୍ୱାସ କରି ହେଉନଥିଲା, ଏଇଗୁଡ଼ାକ ଥିଲା ଡ୍ରବ୍ୟାକ୍ ବା ଅସୁବିଧା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ୟାକୁ ଓଭରକମ୍ କରିବା ପାଇଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଡେଭଲପ୍ ହେଲା। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେଉଁ ଟାଇମ୍ ପିରିୟଡ୍ରେ ଥିଲା, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ତାକୁ ଆମେ ଫଟୋରେ ଦେଖିପାରୁଛନ୍ତି, ତା ପିକ୍ଚର ଆମେ ଦେଖିପାରୁଛନ୍ତି, ଟିକେ ସିମ୍ପ୍ଲିଫାଇଡ୍ ଭର୍ସନ୍ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଠାରୁ। ତ ତା ଟାଇମ୍ ପିରିୟଡ୍ ହେଉଛି 1956 to 1964, ଆଉ ସେଠି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ ୟୁଜ୍ ହୁଏ। ଟ୍ରାନ୍ଜିଷ୍ଟର ରିପ୍ଲେସ୍ କଲା ଭ୍ୟାକ୍ୟୁମ୍ ଟ୍ୟୁବ୍କୁ, ଆଉ ସେଇଟା କନ୍ଭର୍ଟ ହେଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରକୁ। ଫିଚର୍ସ ହେଉଛି ୟୁଜ୍ ହୁଏ ଆସେମ୍ବ୍ଲି ଲାଙ୍ଗୁଏଜ୍, ଫାର୍ଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ ହେଉଥିଲା, ୟୁଜ୍ ହେଉଥିଲା ମେସିନ୍ ଲାଙ୍ଗୁଏଜ୍, ଏଠି ୟୁଜ୍ ହେଲା ଆସେମ୍ବ୍ଲି ଲାଙ୍ଗୁଏଜ୍। ତା ସହିତ ପାୱାର କନ୍ଜମ୍ପ୍ସନ୍ ଲୋ ଥିଲା, ଆଉ ସାଇଜ୍ରେ ଛୋଟ ଥିଲା କମ୍ପେୟାର୍ ଟୁ ଫାର୍ଷ୍ଟ ଜେନେରେସନ୍, ଏମିତି ଛୋଟ ନଥିଲା, କିନ୍ତୁ ଯଦି ଆମେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସହିତ କମ୍ପେୟାର କରିବା ତାହେଲେ ଛୋଟ ଥିଲା। ତା ଏକ୍ସାମ୍ପଲ୍ ହେଲା ହଁ, ଆଉ ତା ସହିତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଠାରୁ ଟିକେ ବେଶୀ ରିଲାଏବଲ୍ ଥିଲା। ଏକ୍ସାମ୍ପଲ୍ ହେଉଛି ୟୁନିଭାକ୍ 1108, CDC 1604, Honeywell 400, ଆଉ CDC 3600। ତ ଏବେ ଆମେ ଏଠି ଦେଖିଲେ କ'ଣ, ଏଠି ଆସେମ୍ବ୍ଲି ଲାଙ୍ଗୁଏଜ୍ ୟୁଜ୍ ହେଉଛି, ତା ସହିତ ସାଇଜ୍ ଛୋଟ ଅଛି କିନ୍ତୁ କମ୍ପେୟାର୍ଡ ଟୁ ଫାର୍ଷ୍ଟ ଜେନେରେସନ୍। ଆଉ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ କ'ଣ ୟୁଜ୍ ହେଉଛି ନା, ଟ୍ରାନ୍ଜିଷ୍ଟର ୟୁଜ୍ ହେଉଛି, ଏଗୁଡ଼ିକ ହେଉଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ଡ୍ରବ୍ୟାକ୍ସ। ତାକୁ ଓଭରକମ୍ କରିବା ପାଇଁ ଆସିଲା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆମେ ଦେଖିବା ଆଗେନ୍ ଆହୁରି ସିମ୍ପ୍ଲିଫାଇଡ୍ ଭର୍ସନ୍, ଏଇଟା ଦେଖାଯାଉଛି ସେହିଭଳି ଏବେ ଆମେ ଯେପରି ଡେସ୍କଟପ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସେହିଭଳିଆ ଦେଖାଯାଉଛି। ତେଣୁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ୍ ଥିଲା 1964 to 1971, ଆଉ ଏଠାରେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ ୟୁଜ୍ ହେଉଥିଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ, ଯାହାକୁ ଆମେ ସର୍ଟ ଫର୍ମରେ କୁହନ୍ତି ICs। ତ
तो एठारे से कौन कला ना एठारे से ट्रांजिस्टर को रिप्लेस कला रिप्लेस करके ता जगह आसला इंटीग्रेटेड सर्किट्स फीचर्स होची यूज्ड हाई लेवल लैंग्वेजेस तो फर्स्ट रे कौन यूज होतला मशीन लैंग्वेजेस सेकंड रे कौन हैला असेंबली लैंग्वेजेस थर्ड रे कौन आसला हाई लेवल लैंग्वेजेस आउ ता साइज छोटो हैला कंपेयर टू सेकंड जनरेशन ता सहित मल्टी प्रोग्रामिंग ऑपरेटिंग सिस्टम को से सपोर्ट कला आउ आउ ताठू अधिक विश्वास योग्य मध्ये हला हमें अधिका ताको रिलाय करि परबा कंपेयर टू सेकंड जनरेशन एग्जांपल होची आईबीएम 360 सीरीज हनीवेल 6000 सीरीज आउ पीडीपी बुझी हला किंतु एठारे मध्य ड्रॉबैक अछि कोन ड्रॉबैक अछि ड्रॉबैक हला कि ता साइज होची सान कंपेयर टू सेकंड जनरेशन किंतु सान नुह ता सहित आउ कोन ड्रॉबैक अछि ना एठारे इंटीग्रेटेड सर्किट्स यूज होची इंटीग्रेटेड सर्किट्स रो किछिटा ड्रॉबैक रहिची तो ताकु ओवरकम करबा पई आसिला फोर्थ जनरेशन कंप्यूटर फोर्थ जनरेशन कंप्यूटर हमें देखि परछंती अगेन मोर सिंपलीफाइड आउ बेटर लुक ता टाइम पीरियड हैला 1971 रु 1980 इलेक्ट्रॉनिक्स कंपोनेंट होची माइक्रो प्रोसेसर जोटा की मल्टीपल इंटीग्रेटेड सर्किट्स को नहीं की तैयारी फीचर्स होची यूज्ड हाई लेवल लैंग्वेजेस जेपरी की हैला सी कोबोल पास्कल ये लैंग्वेज यूज हुए ता सहित साइज तार छोटो एवं कॉस्ट होची तार कम एग्जांपल हैला आईबीएम 4341 डेक 10 स्टार 1000 एंड पीयूपी 11 तो जानिबा फिफ्थ जनरेशन कंप्यूटर विषय रे फिफ्थ जनरेशन कंप्यूटर डायग्राम में देखिबा बहुत सुंदर हेची बहुत एनहांस्ड होची आउ बहुत हाई परफॉर्मड भलिया जणा पडुची तो ता टाइम पीरियड होची 1980 रु प्रेजेंट आज पर्यंत माने एट प्रेजेंट चली छी एवं भविष्यत रे मध्य चालिबो ता सहित टेक्नोलॉजी यूज हेची वीएलएसआई आउ एआई कहिले आर्टिफिशियल इंटेलिजेंस आउ ता फीचर्स होची आर्टिफिशियल इंटेलिजेंस को व्यवहार करी प्रोग्रामिंग करा जे या पूर्व गुड़ा करे मु कहितली हाई लेवल लैंग्वेज यूज करा जे किंतु एठी आर्टिफिशियल इंटेलिजेंस की यूज करा जे ता सहित ऑप्टिकल फाइबर यूज हुए सर्किट रे आउ स्टोरेज कैपेसिटी बहुत अधिका तार उदाहरण होची पारम 1000 इंटेल पी4 आईबीएम लैपटॉप्स नोटबुक्स एंड पीसीस ऑफ पेंटियम बुझी हला जदी कोठी डाउट रह गला किछि क्वेश्चंस अछि ये वीडियो रिलेटेड जोटा की मु किछि छाड़ी गली बा को जगह रे कहिला बेले बुझी हला नै डाउट अच्छे कमेंट रे लिखिक जनइबा आ जदि वीडियो भल लागिला तले वीडियो टिके लाइक कर दियो वीडियो को अन्य मानिस सहित शेयर करो चैनल ले जो माने देखु चंती नुवा देखु चंती से माने चैनल को सब्सक्राइब करी बेल आइकन को प्रेस करी ऑल नोटिफिकेशन को ऑन रखि थांतो जेते बडे वीडियो अपलोड हबो नोटिफिकेशन जाय कि पहुचिबो आउ आमे मिसे कि पढ़ी परबा जानी परबा पूछी परबा हां वीडियो शेष रे गोटे कथा कहिबे जो माने कम्युनिटी पोस्ट रे पोस्ट रे से माने तांकर आंसर लिखु चंती जदी से कम्युनिटी पोस्ट रे किछि डाउट आसुची क्वेश्चन ने डाउट आसुची बा को क्वेश्चन बुझी होनी बा जानी होनी सेठी कमेंट रे लिखिबो ताकु मु आंसर करी देबी सिंपल खाली क्लिक करी की पढ़ेले हबो ने हमकु से क्वेश्चन टाकु बुझीबा को पड़िबो त आंसर टाकु करबा को पड़िबो हैला त ताहाले देखा बागमे वीडियो रे भलरे रहो सुस्त रे रहो मते अनुमति दियो बाय बाय।